ନମସ୍କାର। ଏଇଟା ଥିଲା ଚନ୍ଦ୍ରଗ୍ରହଣ ଦିନର ଭିଡିଓ। ସେଇଦିନ ଆମେ ଟିକେ ବାହାରକୁ ସନ୍ଧ୍ୟା ବେଳେ ଯାଇଥିଲୁ। ଦେଖୁନାହାନ୍ତି ଜହ୍ନ କେମିତି ଦେଖା ହଉଛି, ପୁରା ଅଧା ଅଧା କଳା ହେଇଯାଇ ରେଡ୍ ବି ଦେଖାଗଲାଣି। ଗୋଟେ କଥାରେ ମଣିଷକୁ ବି କୁହାଯାଏ ୟାକୁ ଗ୍ରହଣ ଲାଗିଛି ବୋଲି। ଚନ୍ଦ୍ରକୁ ଗ୍ରହଣ ଲାଗିଲେ ସେ ଯେମିତି ଦେଖାଯାଉନି, ମଣିଷକୁ ଗ୍ରହଣ ଲାଗିଲେ ବି ଏମିତି ହେଇଯାଏ। ଏଇଟା ଠିକ ଗ୍ରହଣ ଲାଗିଥିବା ସମୟର ଫଟୋ ମୁଁ ଉଠେଇଥିଲି। ମଣିଷର ବି ସିରି ତୁଟିଯାଏ ଗ୍ରହଣ ଲାଗିଲେ। ତ ସନ୍ଧ୍ୟାବେଳେ ତ ଆଉ କିଛି କାମ ନଥିଲା, ମୁଁ ଦିନ 12ଟା ପୂର୍ବରୁ ରାତି ପାଇଁ ବି ରୋଷେଇ କରିଦେଇଥିଲି, ଆଉ 12ଟା ପୂର୍ବରୁ ଆମେ ଖାଇବା ବି ଖାଇ ଦେଇଥିଲୁ। ତ ବାହାରକୁ ତ ସନ୍ଧ୍ୟାବେଳେ କିଛି କାମ ନଥିଲା, ତ ବାହାରକୁ ଟିକେ ପଳେଇଥିଲୁ। ଧନ ଏଇଠି ଜିଦି କରୁଥିଲା ଚିକେନ ଖାଇବା ପାଇଁ। ବହୁତ ଲୋକ ବି ସେଇ ଟାଇମରେ ଚିକେନ ମଟନ ସବୁ ବାହାରେ ଖାଉଥିଲେ। ଆମେ ଧନକୁ ବୁଝେଇଲୁ ଆଜି ଖାଆନ୍ତିନି ବୋଲି, ତ ସେଥିପାଇଁ ଆମେ କହିଲୁ ଚାଲ ଫ୍ରୁଟ ସାଲାଡ ଖାଇବା। ଏଇଠି ଟିକେ ଫ୍ରୁଟ ସାଲାଡ ଖାଇଥିଲୁ। ତାପରେ ଧନ ଜିଦି ଧରିଲା ଚାଲ ପ୍ରାଚୀ ଦିଦି ଗେଲୁ ଦିଦି ଘରକୁ ଯିବା। ତ ୟା ପରେ ଆମେ ଏଇଠି ଖାଇକି ପ୍ରାଚୀ ଗେଲୁ